କଳା ଟମାଟୋ ଚାଷୀଙ୍କୁ କରିବ ମାଲାମାଲ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ସାଲାଡ଼ ସମେତ ଯେକୌଣସି ପାତ୍ରରେ ସ୍ୱାଦ ଯୋଗାଇଥାଏ ଟମାଟୋ କିନ୍ତୁ ଆପଣ ଜାଣନ୍ତି କି ଟମାଟୋ କେବଳ ଲାଲ ରଙ୍ଗ ନୁହେଁ ବରଂ ଏହା ମଧ୍ୟ କଳା ରଙ୍ଗରେ ରହିଛି ଆଜିକାଲି ଦେଶରେ କଳା ରଙ୍ଗର ଟମାଟୋ ବ୍ୟାପକ ଭାବରେ ଚାଷ କରାଯାଉଛି କଳା ରଙ୍ଗର ଟମାଟୋରେ ଅନେକ ପୋଷକତତ୍ତ୍ଵ ଥାଏ କଳା ରଙ୍ଗର ଟମାଟୋ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ ଯେଉଁଥିରେ କର୍କଟ ମଧ୍ୟ ଅନ୍ତର୍ଭୁକ୍ତ ଏହାର ଚାଷ କିଛି ମାସରେ ମଧ୍ୟ ଲକ୍ଷ ଲକ୍ଷ ମୂଲ୍ୟର ଲାଭ ଦେଇଥାଏ ଆସନ୍ତୁ ଜାଣିବା କିପରି ଆମେ କଳା ରଙ୍ଗର ଟମାଟୋ ଚାଷ କରିପାରିବା ପୂର୍ବରୁ କଳା ରଙ୍ଗର ଟମାଟୋ ଦେଶରେ ଚାଷ କରାଯାଉନଥିଲା କିନ୍ତୁ ଧୀରେ ଧୀରେ ୟୁରୋପ ପରି ଏହି ଧରା ଦେଶରେ ମଧ୍ୟ ଆରମ୍ଭ ହୋଇଛି ୟୁରୋପରେ ଏହି କଳା ଟମାଟୋକୁ ଏକ ସୁପର ଖାଦ୍ୟ ଭାବେ ବିବେଚନା କରାଯାଏ ଯେତେବେଳେ ଏହି ଟମାଟୋ ଇଂଲଣ୍ଡରେ ଏହାକୁ ଇଣ୍ଡିଗୋ ରୋଜ ଟମାଟୋ କୁହାଯାଏ ଏହା ପୂର୍ବରୁ ଦେଶରେ କେବଳ ହିମାଚଳ ପ୍ରଦେଶରେ କଳା ଟମାଟୋ ଚାଷ କରାଯାଉଥିଲା କିନ୍ତୁ ବର୍ତ୍ତମାନ ଏହା ଅନ୍ୟ ରାଜ୍ୟରେ ମଧ୍ୟ ଚାଷ ଆରମ୍ଭ ହୋଇଯାଇଛି ଏହାର ଚାଷ ପାଇଁ ମାଟିର ପିଏ ମୂଲ୍ୟ ଛଅରୁ ସାତ ମଧ୍ୟରେ ରହିଥାଏ ଗରମ ଜଳବାୟୁରେ ଏହାର ଅଭିବୃଦ୍ଧି ଭଲ ଲାଲ ଟମାଟୋ ତୁଳନାରେ କଳା ଟମାଟୋର ଚାଷ ଫଳକୁ ଟିକିଏ ବିଳମ୍ବରେ ଆସେ କୃଷକମାନଙ୍କୁ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଶୀତ ମାସ ଗୁଡ଼ିକରେ ଏହାର ଚାଷ ପାଇଁ ଭଲ ବିବେଚନା କରାଯାଏ କଳା ଟମାଟୋ ଫସଲ ଲଗାଇବାରେ ତିନି ମାସ ପରେ ଫଳ ଦେବା ଆରମ୍ଭ କରେ ଏହାର ଅର୍ଥ ଯଦି ଆପଣ ଡିସେମ୍ବରରେ ଫସଲ ଲଗାଇଛନ୍ତି ତେବେ ମାର୍ଚ୍ଚ ଏପ୍ରିଲରେ ଏହା ପ୍ରସ୍ତୁତ ହୋଇଯିବ ଯଦି ଆପଣ ଗୋଟିଏ ହେକ୍ଟରରେ କଳା ଟମାଟୋ ଚାଷ କରନ୍ତି ତେବେ ପ୍ରାୟ ଚାରିଲକ୍ଷ ଟଙ୍କା ଲାଭ କରିପାରିବେ ଆପଣ କିଛି ମାସ ଅପେକ୍ଷା କରି ଚାଷରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ଯଦିଓ ଯଦି ଆମ ଦେଶରେ କଳା ଟମାଟୋର ମୂଲ୍ୟ ଦେଖିବା ତେବେ ଏହା କିଲୋଗ୍ରାମ୍ ପ୍ରତି ଶହେରୁ ଦେଢ଼ଶହ ଟଙ୍କାରେ ବିକ୍ରି ହେଉଛି